ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ଗାଡ଼ି ଭଙ୍ଗାରୁଜା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଡ଼ିଲା ତାଲା। ଏକାମ୍ର ବିଧାନସଭା ଆସନ ପାଇଁ ବିଜେପି ଟିକେଟ୍ ଆଶାୟୀ ଅମିୟ ଦାସଙ୍କ ସମର୍ଥକମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଗେଟ୍ରେ ତାଲା ପକାଇଛନ୍ତି। 2014 ଏକାମ୍ର ଆସନରୁ ବିଜେପି ଟିକେଟ୍ରେ ଲଢ଼ିଥିଲେ ଅମିୟ, କିନ୍ତୁ ଏଥର ଦଳ ବାବୁ ସିଂଙ୍କୁ ପ୍ରାର୍ଥୀ କରିଛି। କିଛିଦିନ ତଳେ ବାବୁ ସିଂ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ଏହାର ପ୍ରତିବାଦ କରିଛନ୍ତି ଅମିୟଙ୍କ ସମର୍ଥକ। ବାବୁ ସିଂ କହିଛନ୍ତି ଅମିୟ ତାଙ୍କର ବନ୍ଧୁ, ଦୁହେଁ ମିଶି ଦଳ ପାଇଁ କାମ କରିବେ। ଯିଏ ଆମକୁ ଦଳରେ ମିଶାଇଥିଲା ଯେଉଁ ଅମିୟ ଦାସ, ଯାହା ସକାଶେ ଆଜି ଦଳ ଯେତେବେଳେ ପଇସା ପତ୍ର ନଥିବ ଅସୁବିଧାରେ ଯିଏ ପଡ଼ିକି ମାନେ ଯାଇଛି, ମାନେ ସାଙ୍ଗେ ସାଙ୍ଗେ ଆସି ଜଣଙ୍କୁ ଟିକେଟ୍, ଏଇଟା ବଡ଼ ଅନ୍ୟାୟ କାମ। ଯଦି ଅମିୟ ଦାସକୁ ଟିକେଟ୍ ନ ଦିଆଯାଏ ତାହେଲେ ଆମେ ସମ 20,000 ଲୋକ ସମସ୍ତେ ଦଳରୁ ଇସ୍ତଫା ଦେବୁ। ମୋ ସମର୍ଥକ କେହି ନୁହେଁ, ଏମାନେ ପାର୍ଟିର କାର୍ଯ୍ୟକର୍ତ୍ତା, ମୋର ଦାବି କରୁଛନ୍ତି ପ୍ଲିଜ। ହଁ, ଅମିୟ ମୋର ବନ୍ଧୁ, ସେ ବହୁତ ଦିନ ହେଲାଣି ଦଳରେ କାମ କରୁଥିଲା, ନିଶ୍ଚିତ ତାଙ୍କ ମନ ଭିତରେ କିଛି ଅସନ୍ତୋଷ ଅଛି, କିନ୍ତୁ ଦଳ ଏକ ନିଷ୍ପତ୍ତି ନେବ, ବହୁ ଲୋକଙ୍କ ଭିତରୁ ଜଣଙ୍କୁ ପ୍ରାର୍ଥୀ କରିବ। ଅଲଗା ଯେଉଁମାନେ ଦଳରେ କାମ କରିଥିବେ ନିଶ୍ଚିତ କିଛି ଅସନ୍ତୋଷ ରହିବ। ମୁଁ କଥା ହେବି ଅମିୟଙ୍କ ସାଙ୍ଗେ, ଅମିୟ ଜଣେ ମୋର ବନ୍ଧୁ ଏବଂ ବରିଷ୍ଠ ବିଜେପି ନେତା। ସେପଟେ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଦଳ ପ୍ରାର୍ଥୀ କରିଛି, ହେଲେ ନୀଳଗିରି ବିଧାନସଭା ଆସନରୁ ପ୍ରତାପ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ପ୍ରତାପ କହିଛନ୍ତି ପାର୍ଟି ପକ୍ଷରୁ ନୀଳଗିରି ଆସନରୁ ପ୍ରାର୍ଥୀ ନେଇ ତାଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା, ହେଲେ ଏବେ ଦଳ ତାଙ୍କୁ ସାଂସଦ ପ୍ରାର୍ଥୀ କରିଛି, ଦଳର ନିଷ୍ପତ୍ତିକୁ ସମ୍ମାନ ଜଣାଉଛନ୍ତି। ଗତଥର ଆପଣ ସାଂସଦ ଭାବେ ଚାରିଆଡ଼େ ବୁଲିଥିଲେ ଏବଂ ବିଶେଷ କରି ଏଥର ନୀଳଗିରି ଫୋକସ୍ ବିଶେଷ କରି କରୁଛନ୍ତି। ହଁ, ଏଥର ଠିକ୍ କଥା ଯେ ପାର୍ଟି ତରଫରୁ ମୋତେ ବି ସୂଚନା ଦିଆଯାଇଥିଲା, ଯେଉଁଥିପାଇଁକି ମୁଁ ନୀଳଗିରିକୁ କନ୍ସେଣ୍ଟ୍ରେଟ୍ କରିଥିଲି, କିନ୍ତୁ କୌଣସି କାରଣରୁ ମୋତେ ହଠାତ୍ ସାଂସଦ ପ୍ରାର୍ଥୀ କରାଗଲା ନାହିଁ। ଗତଥର ମୁଁ ହଠାତ୍ ମାସେ ପୂର୍ବରୁ ଜଷ୍ଟ ସୂଚନା ପାଇଥିଲି, ତେଣୁ ଆମର ସେତେ ସାଂଗଠନିକ ପ୍ରସ୍ତୁତି ନଥିଲା। 3-4 ନିର୍ବାଚନ ମଣ୍ଡଳୀରେ ଆମର ସଂଗଠନ ବହୁତ ଦୁର୍ବଳ ଥିଲା, କିନ୍ତୁ ଏଥର ଆମର ସାଂଗଠନିକ ବିସ୍ତାର ବି ହେଇଛି, ସୁଦୃଢ଼ ବି ହେଇଛି, ଆଉ ତା ଛଡ଼ା ନରେନ୍ଦ୍ର ମୋଦିଙ୍କର 5 ବର୍ଷର ଶାସନ ଦେଖିବା ପରେ ଲୋକମାନେ ବି ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି, ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। କିଛିଦିନ ପୂର୍ବରୁ ବିଜେପିରେ ନୂଆ ପୁରୁଣା ବିବାଦ ସାମ୍ନାକୁ ଆସିଥିଲା, ଏବେ ଏହି ବିବାଦରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନଙ୍କର କଳିଙ୍ଗ ଟିଭି। ଟିକେଟ୍ ଅସନ୍ତୋଷକୁ ନେଇ ବିଜେପିରେ କୁହୁଳୁଥିବା ନିଆଁ ଏବେ ତୀବ୍ର ହୋଇଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆଶାୟୀ ପ୍ରାର୍ଥୀ ଅମିୟ ଦାସଙ୍କ ସମର୍ଥକମାନେ ବିଜେପି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ସେମାନେ କାନ୍ଦୁଥିବା ବେଳେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ତେବେ ଯାଜପୁର ଜିଲ୍ଲାର 7 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଅସନ୍ତୋଷ ପ୍ରକାଶ ପାଇଛି। ବଡ଼ଚଣା ବିଧାନସଭା ଆସନ ପାଇଁ ଅମର ନାୟକଙ୍କ ନାଁ ଘୋଷଣା ହୋଇଛି। ଏହାପରେ ବଡ଼ଚଣା ଆସନ ପାଇଁ ଆଶାୟୀ ଥିବା ବିଜେପି ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉଦୟନାଥ ସାହୁ ଅସନ୍ତୋଷ ପ୍ରକାଶ କରିଛନ୍ତି। 30 ବର୍ଷ ହେଲା ସେ ଦଳ ପାଇଁ କାମ କରିଆସୁଥିବା ବେଳେ ତାଙ୍କ ପ୍ରତି ଦଳ ଅନ୍ୟାୟ କରିଛି ବୋଲି ଉଦୟନାଥ କହିଛନ୍ତି। ଦଳ ଏହାର ପୁନର୍ବିଚାର କରିବାକୁ ସେ ଦାବି କରିଛନ୍ତି, ନଚେତ୍ ଆଗକୁ ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଉଦୟନାଥ ଚେତାବନୀ ଦେଇଛନ୍ତି। ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁ ତ୍ୟାଗତପୋଷୀ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଁ ତ ବଡ଼ଚଣା କଥା କହୁଛି, କାଲି ରାତି ସାରା ଫୋନ୍ ଆସିଛି କାର୍ଯ୍ୟକର୍ତ୍ତାଙ୍କ ଠାରୁ ଯେ ଏଇ ଯେଉଁ ଅପ୍ରତ୍ୟାଶିତ ନିଷ୍ପତ୍ତି ନିଆଯାଇଛି, ଯେଉଁମାନେ ଅଲଗା ଦଳ ରିଜେକ୍ଟେଡ୍ ଲୋକ ସେମାନଙ୍କୁ ଆଜି ପ୍ରୋଜେକ୍ସନ୍ ଦିଆହେଇଛି ଯାଜପୁର ଜିଲ୍ଲାରେ ସବୁ 7-7 କନ୍ଷ୍ଟିଚୁଏନ୍ସି, ଯେଉଁମାନେ ଅଲଗା ଦଳରେ ଗ୍ରହଣୀୟ ନଥିଲେ ସେମାନଙ୍କୁ ଅଲଗା ଦଳରେ କାଢ଼ିକି ଫୋପାଡ଼ି ଦେଇଥିଲା, ସେମାନେ ଆଜି ଆମ ଦଳରେ ପ୍ରାର୍ଥୀ ହୋଇଛନ୍ତି। ଅଥଚ ଯେଉଁମାନେ ଦୀର୍ଘ 30 ବର୍ଷ 25 ବର୍ଷ 20 ବର୍ଷ ଧରି ଯେଉଁମାନେ ଦଳକୁ ମୁଣ୍ଡେଇକି ଢୋକେ ପିଇ ଦଣ୍ଡେଜି ଏଇଭଳିଆ ଅବସ୍ଥାରେ ଦଳକୁ ସଂଗଠନକୁ ମୁଣ୍ଡେଇକି ଆଜିକି ଠିଆ କରିଥିଲେ, ଯେଉଁ ସଂଗଠନକୁ ଦେଖିକି ଅଲଗା ଦଳ ଲୋକମାନେ ଆକର୍ଷିତ ହେଇକି ଆସିଥିଲେ, ସେମାନେ ଆଜି ରିଜେକ୍ଟେଡ୍ ହେଇକି ଡଷ୍ଟବିନ୍କି ଯାଇଛନ୍ତି। ପାର୍ଟିର ଯେଉଁ ରାଜ୍ୟ ନେତୃବୃନ୍ଦ ଅଛନ୍ତି ସିଏ ଏହାର ପୁନର୍ବିଚାର କରନ୍ତୁ। ସେପଟେ ଲକ୍ଷ୍ମୀପୁର ବିଜେପି ଅଫିସରେ ମଧ୍ୟ ହଙ୍ଗାମା ହୋଇଛି। ଦଳୀୟ କର୍ମୀ ହୋର୍ଡିଂ ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଛନ୍ତି। ଲକ୍ଷ୍ମୀପୁର ବିଧାନସଭା ଆସନ ପାଇଁ କୁମୁଦ ସାଉନ୍ତଙ୍କ ନାଁ ଘୋଷଣା ପରେ ଅସନ୍ତୋଷ ତୀବ୍ର ହୋଇଛି। ଜୟରାମ ପାଙ୍ଗି ବିଜେପିରେ ମିଶିବା ପରେ ଦଳରେ ବିଭ୍ରାନ୍ତ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ବିଜେପି କର୍ମୀ। କୁମୁଦଙ୍କୁ ପରିବର୍ତ୍ତନ କରିବା ପାଇଁ ସେମାନେ ଦାବି କରିଛନ୍ତି।
जिला सभापति विजय मिश्र एवं जो पांगी महोदय आसी बीजेडी एवं एमपी प्रार्थी होती संपूर्ण रूपे दायी कर राज्य सभापति बसंत पंडा को दायी करमको संपूर्ण भाव में अन्याय कर आगामी दिन में कुमदर टिकेट को जदि प्रत्याहत करान जाए तो ये अंचल जयराम पांगी को कुमद सांता को मड़वाक देवुना।